Hello student, welcome to my channel Educate with Sumitra. ଆଜି ଆମେ ପଢ଼ିବା ଫିଫ୍ଥ ସେମିଷ୍ଟରର ପେପର 12 ୟୁନିଟ୍ 2, ଯେଉଁଟାକି ହେଉଛି ଓଡ଼ିଆ ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ତୁମମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଜି ଆମେ ଡିସ୍କସନ୍ କରିବା 1 and 2 mark short question. ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପଠେଇମି କ'ଣ, ଲଙ୍ଗ୍ କ୍ୱେଶ୍ଚନ୍ ପଠେଇମି। ତୁମମାନେ ସବସ୍କ୍ରାଇବ୍ କରିଥିଲେ ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ଟେ ଯିବ, ଯାହାଦ୍ୱାରା ତୁମମାନେ ଆଗ ଦେଖିପାରିବ। ସଂକ୍ଷିପ୍ତ ପ୍ରଶ୍ନମୂଳକ ଓ ପ୍ରଶ୍ନୋତ୍ତର, ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଜି ପଢ଼ିବା, ହେଲା। 1 ନମ୍ବର, ଲୋକଗୀତର ସଂଜ୍ଞା ନିରୂପଣ କର। ଲୋକଗୀତର ସଂଜ୍ଞା କହିଲେ ଆମେ ବୁଝିବା ଯେ ଲୋକଗୀତ ଜୀବନର ବିଶ୍ୱାସ ଓ କଳ୍ପନାର ରୂପ। ଏହା ବୈରାଗ୍ୟର ସଙ୍ଗୀତ ନୁହେଁ। ଏଥିରେ ଦୁଃଖ ଅଛି, ଦୈନ୍ୟ ଅଛି, ଅଛି ବ୍ୟଥା ବେଦନାର ଅନୁଭବ। ଏହି ଗୀତ ଗୁଡ଼ିକରେ ମଣିଷ ଜୀବନର କେବଳ ସୁଖମୟ ଦିନର ରୂପାୟିତ ନୁହେଁ, ତା ସହିତ ତାର ସଂଘର୍ଷ ମୁଖର ଜୀବନ ଓ ଦୁଃଖ ବିଷାଦ ଭରା କ୍ଳାନ୍ତିକର ବାସ୍ତବ ଜୀବନ ମଧ୍ୟ ଦ୍ୟୋତିତ ହୋଇଥାଏ। ଗ୍ରାମ୍ୟ ରୀତି କହିଲେ କ'ଣ ବୁଝ? ବିଶିଷ୍ଟ ସମାଲୋଚକ ଚକ୍ରଧର ମହାନ୍ତି କହନ୍ତି, ଯେଉଁ କଥାମାନ ଏବେ ଯୁଗେ ଯୁଗେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେବେ କେଉଁ ଅଜ୍ଞାତ କୋଣରେ ମୁକ୍ତି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନମାନସରେ କୋଣେ କୋଣେ ପ୍ରଚାରିତ ହୋଇ ସର୍ବଜନୀନ ହୋଇପାରିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ରୀତି କୁହାଯାଏ। 3 ନମ୍ବର କ୍ୱେଶ୍ଚନ୍, ଲୋକଗୀତରେ ସ୍ଥାନ ପାଇଥିବା ଗୀତ ଗୁଡ଼ିକର ନାମ ଉଲ୍ଲେଖ କର। ଲୋକଗୀତରେ କେଉଁ କେଉଁ ଗୀତ ଗୁଡ଼ିକ ସ୍ଥାନ ପାଇଛି, ତା ନାଁ କହିବା। ଲୋକଗୀତ ଗୁଡ଼ିକ ମଧ୍ୟରେ ଓଡ଼ିଶାର କୃଷକ ଗୀତ, ଶଗଡ଼ିଆ ଗୀତ, ନାଉରିଆ ଗୀତ, ଦୋଳି ଗୀତ, କାନ୍ଦଣା ଗୀତ, ପୁଚି ଖେଳ, ଓଷା ଗୀତ, ମଙ୍ଗଳ ବୋଲି, ସମର ବୋଲି, ନାଁ ଦିଆ, ଢଗଢମାଳିକୁ ଲୋକଗୀତର ପରିସରଭୁକ୍ତ କରାଯାଇଥାଏ। 4 ନମ୍ବର କ୍ୱେଶ୍ଚନ୍ ଆସିଲା, ଲୋକଗୀତ ସମ୍ପର୍କରେ ବିଶ୍ୱକୋଷରେ କ'ଣ କୁହାଯାଇଛି? 4 ନମ୍ବର ଉତ୍ତର, ଲୋକଗୀତ ସମ୍ପର୍କରେ ବିଶ୍ୱକୋଷରେ କୁହାଯାଇଛି, ଲୋକଗୀତ ହେଉଛି ମୌଖିକ ଗୀତମୟତା ଓ ଭାବ ସରଳତାର ଏକ ସର୍ବଶ୍ରେଷ୍ଠ ଲକ୍ଷଣ। 5 ନମ୍ବର, ଗ୍ରାମ୍ୟ ଗୀତି ସମ୍ପର୍କରେ ଅଧ୍ୟାପକ ପଠାଣି ପଟ୍ଟନାୟକ ମତ କ'ଣ? ଗ୍ରାମ୍ୟ ଗୀତିର ସଂଜ୍ଞା ଦେବାକୁ ଯାଇ ବିଶିଷ୍ଟ ସମାଲୋଚକ ତଥା ଅଧ୍ୟାପକ ପଠାଣି ପଟ୍ଟନାୟକ କହିଛନ୍ତି, ଗ୍ରାମ୍ୟ ଗୀତ ଗିରି ନିର୍ଝରଣୀ ପରି ଅତ୍ୟନ୍ତ ସରଳ, କଳକଳ, ଛଳଛଳ ଅଥଚ ସୁଦୂର ପ୍ରସାରୀ। 6 ନମ୍ବର, ଲୋକଗୀତରେ ସମର ବୋଲି କ'ଣ? ଉତ୍କଳର ଅତୀତ ପରମ୍ପରାକୁ ଲକ୍ଷ୍ୟ କଲେ ଜଣାଯାଏ, ଉତ୍କଳୀୟମାନେ ଥିଲେ ଯୁଦ୍ଧପ୍ରିୟ। ଶତ୍ରୁ ପକ୍ଷକୁ ଭୟ ନ କରି ଯୁଦ୍ଧ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଯୁଦ୍ଧ କ୍ଷେତ୍ରକୁ ଯିବା ସମୟରେ ବିଭିନ୍ନ ପ୍ରକାର ସମର ଗୀତ ଗାନ କରାଯାଇ ସେମାନଙ୍କ ମନରେ ସାହସ, ବୀରତ୍ୱର ଉତ୍ସାହ ସୃଷ୍ଟି କରାଯାଉଥିଲା। ଖୋର୍ଦ୍ଧାର ପାଇକମାନଙ୍କ ସମର ବୋଲିରେ ବିଭିନ୍ନ ବେଶଭୂଷା, ହାତ ହତିଆରମାନଙ୍କର ଜନ୍ମ ବୃତ୍ତାନ୍ତ, ଖଣ୍ଡା ରହସ୍ୟ, ନଳୀ ଜନ୍ମ, ଖଣ୍ଡା ଉପାସିକା, ପାଇକ ଆଙ୍ଗୁଳି, ଫିଟାଣ, କ୍ଷତ୍ରିବଚନ, ଯୁଦ୍ଧ, ବାଡ଼ିଖେଳ ସମ୍ପର୍କରେ ଧାରଣା ପ୍ରଦାନ କରାଯାଇଥାଏ। 7 ନମ୍ବର କ୍ୱେଶ୍ଚନ୍, ଲୋକଗୀତ କାହାର ବାହକ? ଓଡ଼ିଶାର ଲୋକଗୀତ ଉତ୍କଳୀୟ ସଂସ୍କୃତିର ବାହକ। 8 ନମ୍ବର କ୍ୱେଶ୍ଚନ୍, ଜହ୍ନି ଓଷା କେଉଁ ଗୀତିକାର ଅନ୍ତର୍ଭୁକ୍ତ? ଉତ୍କଳର ଗ୍ରାମ୍ୟ ଲଳନାମାନେ ଜହ୍ନି ଓଷା ଗୀତକୁ ପସନ୍ଦ କରିଥାନ୍ତି। ଜହ୍ନି ଓଷା କିଶୋରୀଙ୍କ ମେଳରେ ଗୀତରେ ଅନ୍ତର୍ଭୁକ୍ତ ହୋଇଥାଏ। ଏହି ଓଷା ଉତ୍କଳୀୟ ସମାଜରେ ବହୁ ପରିଚିତ ଓଷା ରୂପେ ମାନ୍ୟତା ଲାଭ କରିଛି। ସାଧାରଣତଃ ଅବବାହିକା କନ୍ୟାମାନେ ଚନ୍ଦ୍ରପୂଜା ଉଦ୍ଦେଶ୍ୟରେ ଏହି ଓଷାକୁ ପାଳନ କରିଥାନ୍ତି। 9 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଲୋକଗୀତର ଅର୍ଥ କ'ଣ? ପଲ୍ଲୀ ପ୍ରାଣତା, ଗ୍ରାମୀଣ ପରିବେଶରୁ ଲୋକଗୀତର ସୃଷ୍ଟି। ଲୋକଗୀତରେ ଓଡ଼ିଶାର ଗ୍ରାମୀଣ ଜୀବନ ମୌଖିକତା, ଗୀତ ରଚୟିତାମାନଙ୍କ ନାମହୀନତା, ସାଙ୍ଗୀତିକ ପ୍ରାଣ ପ୍ରବାହ, ନିରାଡ଼ମ୍ବର ଭାବସମ୍ପଦ, ସଂକ୍ଷିପ୍ତତା, ଭାଷାଗତ ସରଳତା, ଲୋକ ଜୀବନର ମର୍ମବାଣୀ ଓ ଲୋକ ବିଶ୍ୱାସର ପଟ୍ଟଚିତ୍ରକୁ ବୁଝାଇଥାଏ। କ୍ୱେଶ୍ଚନ୍ ନମ୍ବର 10, ମଙ୍ଗଳ ବୋଲି ସମ୍ପର୍କରେ ଧାରଣା ପ୍ରଦାନ କର। ଆନ୍ସର ହେବ, ସମାଜରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମରେ ଗାନ କରାଯାଉଥିବା ଗୀତମାନଙ୍କୁ ମଙ୍ଗଳ ବୋଲି ନାମରେ ନାମିତ କରାଯାଇଥାଏ। ଶିଶୁ ଜନ୍ମ, ଷଠି ଘର, ଏକୋଇଶା ବ୍ରତ, କୋଇଲି ବୁଡ଼ ପ୍ରଭୃତି ଅନୁଷ୍ଠାନରେ ଏ ଗୀତ ବୋଲାଯାଇଥାଏ। ବିବାହ ସମୟରେ ଜାତକ ଦେଖା, ଅନୁକୂଳ, ଦେବୀ ନିର୍ମାଣ, ହାଣ୍ଡିକଳା, ବାଟବରଣ, ଘର ବର ବନ୍ଦାପନା, କୌତୁକ ସୂତ୍ରବନ୍ଧନ, ଲବଣ ଚଉରି, ହସ୍ତଗ୍ରନ୍ଥ, ପଞ୍ଚୁଗ୍ରାସ, ଚତୁର୍ଥୀ ବନ୍ଦାପନା ପ୍ରଭୃତିରେ ମଙ୍ଗଳ ବୋଲିକୁ ଗାନ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଆ ଲୋକଗୀତରେ ଶିଶୁ ଗୀତ ସମ୍ପର୍କରେ ଯାହା ଜାଣ ଲେଖ। ଆନ୍ସର୍ ହେବ, ଶିଶୁ ଗୀତ ଓଡ଼ିଆ ଲୋକଗୀତର ପ୍ରମୁଖ ଧାରା। ଇଂରାଜୀରେ ଏହାକୁ ନର୍ସରୀ ରାଇମ୍ ବୋଲି କୁହାଯାଏ। ସାଧାରଣତଃ ମାଆମାନଙ୍କ କ୍ଷେତ୍ରରେ ଶିଶୁ ଗୀତ ଗାନ କରିବାର ଅଧିକ ପ୍ରମାଣ ରହିଛି। ମାଆମାନେ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ନିଜର ଜନ୍ମିତ ସନ୍ତାନ ସନ୍ତତିଙ୍କୁ ସ୍ନେହ, ମମତା, ଆଦର, ଯତ୍ନ ସହିତ ପାଳନ କରିବାର ଦାୟିତ୍ୱ ପିତାମାତାଙ୍କର ହାତରେ ଥାଏ। ଶିଶୁମାନଙ୍କୁ ଶୋଇବା ସମୟରେ, ତେଲ ଲଗାଇବା ସମୟରେ, ଗାଧୋଇ ଦେବା ସମୟରେ ଏହି ଗୀତ ଗାନ କରାଯାଇଥାଏ। ଏ ଗୀତରେ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ସ୍ଥାନ ପାଇଥାଏ, ଯଥା ଆ ଜହ୍ନ ମାମୁଁ ଶରଦ ଶଶୀ, ମୁକହ୍ନ ହାତରେ ପଡ଼ରେ ଖସି। ଏଇଭଳି ଗୀତ ଗାଇଥାନ୍ତି। 12 ନମ୍ବର କ୍ୱେଶ୍ଚେନ୍, ଲୋକଗୀତର ସଂଜ୍ଞା ଦେବାକୁ ଯାଇ ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତ କ'ଣ ଥିଲା? ଆନ୍ସର୍ ହେବ, ସମାଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ଲୋକଗୀତର ଧାରା ସ୍ୱତଃସ୍ଫୂର୍ତ୍ତ ଓ ଅବିଚ୍ଛିନ୍ନ ସରଳତା ଏହାର ପ୍ରକୃତ ପରିଚୟ। କୁଟାକୁ କୁଟାକୁ ନିଆଁ ସଞ୍ଚରିଲା ପରି ଗ୍ରାମ୍ୟ କବିଙ୍କ ଏ କବିତା ଓ ଗଳ୍ପ ସବୁ କାଳକ୍ରମେ ଜଣକ ମୁହଁରୁ ଆଉ ଜଣକ ମୁହଁକୁ, ଗାଁରୁ ଜିଲ୍ଲାକୁ ଓ ଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପି ଯାଇଥାଏ। କ୍ୱେଶ୍ଚନ୍ ନମ୍ବର 13, ଢଗ କହିଲେ କ'ଣ ବୁଝ? ଓଡ଼ିଆ ଲୋକଗୀତରେ ଢଗ ଏକ ଅଳଙ୍କାର ସଦୃଶ। ଢଗ ନାରୀ ଅଧରର ଅଳଙ୍କାର। ଢଗର ରଚୟିତା ବିଭିନ୍ନ ଶକ୍ତିର ଅଧିକାରୀ। ଗୀତ ଅପେକ୍ଷା ଢଗ ଢମାଳି ସମାଜରେ ଗୁରୁତ୍ୱପୂର୍ଣ୍ଣ ଅଟେ। କଥା ଛନ୍ଦରେ ଏଥିରେ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ପ୍ରଦାନ କରିଥାଏ। ନୈସର୍ଗିକ ପ୍ରେରଣା ଓ ଭାବପ୍ରବଣତା ଅପେକ୍ଷା ଢଗ ରଚନା ଲାଗି ପ୍ରତ୍ୟୁତ୍ପନ୍ନ ମତିତା, ବୁଦ୍ଧିର କ୍ଷିପ୍ରତା ଅଧିକ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 14, ପୁଚି ଖେଳ ଗୀତ କହିଲେ କ'ଣ ବୁଝ? ଆନ୍ସର୍ ହେବ, ଓଡ଼ିଆ ଲୋକଗୀତରେ ପୁଚି ଖେଳ ଗୀତ ଗୁରୁତ୍ୱପୂର୍ଣ୍ଣ। ପୁଚି ଖେଳ ଗୀତ କହିଲେ କ'ଣ ବୁଝ? ଓଡ଼ିଆ ଲୋକଗୀତରେ ପୁଚି ଖେଳ ଗୀତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଆ ଘରର ଝିଅମାନେ ପୁଚି ଖେଳି ମନୋରଞ୍ଜନ କରିଥାନ୍ତି। ପୂଜା ପର୍ବରେ ଶେଷ ଦିବସରେ ପ୍ରତିଯୋଗିତାମୂଳକ ପୁଚି ଖେଳ ହୋଇଥାଏ। ବିଶେଷ କରି ଖୁଦୁରୁକୁଣୀର ଶେଷ ଓଷା ପାଳିରେ ଏହି ପୁଚି ଖେଳ ଅନୁଷ୍ଠିତ ହୋଇଥାଏ। ଏହା ଏକ ଶାରୀରିକ ବ୍ୟାୟାମ କହିଲେ ଭୁଲ ହେବ ନାହିଁ। ଶରୀର ଗଠନ ଓ ମାନସିକ ଶାନ୍ତି ପ୍ରଦାନ କରିବାରେ ଏହାର ଆବଶ୍ୟକତା ସର୍ବାଗ୍ରେ। ପରସ୍ପର ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା ପରାୟଣ ମନୋଭାବର ଉଦ୍ରେକ ପାଇଁ ଏହା ସାହାଯ୍ୟ କରିଥାଏ। ଏହି ଖେଳରେ ନିଜ ନିଜର ଶକ୍ତି, ସାମର୍ଥ୍ୟ ଓ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 15, ଲୋକଗୀତରେ କର୍ମବାଦ ସମ୍ପର୍କରେ କ'ଣ କୁହାଯାଇଛି? ଓଡ଼ିଆ ଭାଗବତରେ ବର୍ଣ୍ଣିତ ଅଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ବ୍ୟତିରେକେ ମଣିଷ ଜନ୍ମ ଅସାର। ଅତୀତରେ ଲୋକନୀତି ଏ ଦିଗରେ ଯଥେଷ୍ଟ ସଚେତନ ଥିବାର ଅନୁମାନ କରାଯାଏ। ସେମାନଙ୍କ ଦର୍ଶନରେ କର୍ମ ହିଁ ଥିଲା ଜୀବନର ମାନଦଣ୍ଡ, ମାନବ ଜୀବନର ଗତି ଓ ମୁକ୍ତିର ନିୟାମକ। କରମା ପୂଜାରେ ଦେବତା କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି ବୋଲି ଲୋକ ବିଶ୍ୱାସ କରନ୍ତି। କ୍ୱେଶ୍ଚନ୍ ନମ୍ବର 16, ଚାଟଶାଳୀରେ ବ୍ୟବହାର ଗୀତିର ବିଷୟବସ୍ତୁ କ'ଣ? ପ୍ରାଚୀନ ଉତ୍କଳୀୟ ସମାଜରେ ଶିକ୍ଷା ଅଧ୍ୟୟନ ଏକମାତ୍ର ସ୍ଥଳୀ ଥିଲା ଚାଟଶାଳୀ। ଆଲୋଚ୍ୟ ପ୍ରସଙ୍ଗ ଶିକ୍ଷା ଉଦ୍ଦେଶ୍ୟରେ ଚାଟଶାଳୀର ଗାନ କରିବା ପାଇଁ ଯୋଗ୍ୟ ଅଟେ। ପ୍ରଥମ କରି ଚାଟଶାଳୀକୁ ବିଦ୍ୟାଧ୍ୟୟନ କରିବାକୁ ଯାଉଥିବା ଛୋଟ ଶିଶୁକୁ ବିଦ୍ୟା ଶିକ୍ଷା କିପରି କରିବେ, କିପରି ବସିବେ, ଗୁରୁଙ୍କୁ କିପରି ଭକ୍ତି ପ୍ରଦର୍ଶନ କରିବେ, ଏହି ଗୀତରେ ମାଆମାନେ ନିଜର ଶିଶୁମାନଙ୍କୁ ସଚେତନ କରାଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 17, ବାତ୍ସଲ୍ୟ ଗୀତର ଏକ ଉଦାହରଣ ଦିଅ। ଆନ୍ସର୍ ହେବ, ତୁ ମୋ କଳା କାଇଁଚ ସର ଲବଣୀ ମାଗୁତୁଲୋ ମାଗୁତୁ ଲାଞ୍ଚଲୋ, ଯଶୋଦା ଉଭା ହୁଅରେ ଲୋ ସଜନୀ, ମୋ କୃଷ୍ଣ ଆସନ୍ତି ଗୋରୁ ପଛରେ, ସେ ଚାଲୁଥାନ୍ତି ଧୀରେ ଧୀରେ ଲୋ। କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଆ ଧାର୍ମିକ କାର୍ଯ୍ୟରେ ମନ୍ତୁରା ଗୀତର ଏକ ଉଦାହରଣ ପ୍ରଦାନ କର। ନିମ୍ନରେ ପ୍ରଦତ୍ତ ଉଦାହରଣ ମନ୍ତ୍ର ଗୀତ ପର୍ଯ୍ୟାୟର। ଓମ୍ ପାଣି ସତ୍ୟତ୍ରେୟା ଦ୍ୱାପର କଳିଯୁଗ ଚାରି ଯୁଗ ପାଣି, ଅର୍ଜୁନଙ୍କ ଗାଣ୍ଡିବ ଧନୁ ପାଣି, ହରିଙ୍କ ସୁଦର୍ଶନ ଚକ୍ର ପାଣି, ଦୁର୍ଗା ହେଲେ ପଣତର ଛାଣି। କ୍ୱେଶ୍ଚନ୍ ନମ୍ବର 19, ନାଉରିଆ ଗୀତ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କର। ଆନ୍ସର୍ ହେବ, ଓଡ଼ିଆ ଲୋକଗୀତରେ ନାଉରିଆ ଗୀତର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଗଭୀର ନଦୀର ଜଳରାଶି ଉପରେ ନାଆ ମେଲି ଦେଇ ବିଭିନ୍ନ କିସମର ମନ ଫୁଲାଣିଆ ଗୀତରେ ନାଆରେ ବସିଥିବା ଯାତ୍ରୀମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିଥାଏ। ପବନ ଅନୁକୂଳ ଥିଲେ ଅଳ୍ପ ପରିଶ୍ରମରେ ନାଉରୀ ଭାଇ ପାଣି ଟାଙ୍ଗି ଦେଇ ପାଲ ଟାଙ୍ଗି ଦେଇ ନାଆର ମଙ୍ଗ ଉପରେ ଛିଡ଼ା ହୋଇ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଗୀତ ବୋଲିଥାଏ। ପବନ ପ୍ରତିକୂଳ ହେଲେ ଆହୁଲା ମାରିବା ସମୟରେ ଯେଉଁ କଷ୍ଟ ଆସେ, ତାକୁ ଅପନୋଦନ କରିବା ଉଦ୍ଦେଶ୍ୟରେ ଗୀତଟିଏ ଗାଇଦିଏ, ଯାହାକି ଦୁଇ କୂଳର ଘାଟରେ ଅପେକ୍ଷାରତ ଯାତ୍ରୀ ତଥା ନଦୀ ତୁଠରୁ ଜଳ ନେବାକୁ ଆସିଥିବା ଗ୍ରାମ୍ୟ ଲଳନାଙ୍କ ମୁହଁରେ ସ୍ମିତ ହାସ୍ୟର ଧାରା ସୃଷ୍ଟି କରିଥାଏ। କ୍ୱେଶ୍ଚନ୍ ନମ୍ବର 20, ଦୋଳି ଗୀତ କହିଲେ କ'ଣ ବୁଝ? ଓଡ଼ିଶାର ସାଂସ୍କୃତିକ ଜୀବନରେ ଧାର୍ମିକ ଭାବଧାରା ମଧ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହି ପର୍ବପର୍ବାଣୀମାନଙ୍କ ମଧ୍ୟରୁ ରଜ ପର୍ବ ମୁଖ୍ୟ। ରଜ 3 ଦିନ ଗ୍ରାମର ତରୁଣ ଓ ତରୁଣୀଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ। ଉଚ୍ଚ ଉଚ୍ଚ ବୃକ୍ଷର ଡାଳରେ ଦୋଳି ଲଗାଇ ରଜର ପ୍ରଥମ ଦିନରୁ ଦୋଳି ଖେଳ ଆରମ୍ଭ ହୁଏ। ଏହି ଖେଳ 3 ଦିନ କିମ୍ବା ଆବଶ୍ୟକ ସ୍ଥଳେ 5ରୁ 6 ଦିନ ପର୍ଯ୍ୟନ୍ତ ଚାଲୁ ରହେ। ତରୁଣୀମାନେ ଦୋଳି ଉପରେ ବସି ଝୁଲି ଝୁଲି ପଦେ ଅଧେ ଗୀତ ଗାଇଥାନ୍ତି। ଦୋଳି ଖେଳିବା ସମୟରେ ସେମାନେ ନିଜର ସାଥୀମାନଙ୍କୁ, ପ୍ରେମିକମାନଙ୍କୁ, ଭାଉଜମାନଙ୍କୁ ଲକ୍ଷ୍ୟ କରି ଗୀତ ଗାଇଥାନ୍ତି। ତରୁଣ ଓ ତରୁଣୀ ହୃଦୟର ଏକ ଫେଣ୍ଟା ଫେଣ୍ଟି ସୁମଧୁର ପ୍ରେମର ଲାଳିତ୍ୟ ଏଥିରେ ପ୍ରସ୍ଫୁଟିତ। କୌଣସି ଦେବ କିମ୍ବା ଦେବୀଙ୍କର ଉଦ୍ଦେଶ୍ୟରେ ଦୋଳି ଗୀତ ଆରମ୍ଭ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଆ ଲୋକଗୀତର ସ୍ରଷ୍ଟା କିଏ? ଆନ୍ସର, ଓଡ଼ିଶାର ଗ୍ରାମ୍ୟ ସଚେତନ ଜନତା ହିଁ ଲୋକଗୀତର ସ୍ରଷ୍ଟା। କ୍ୱେଶ୍ଚନ୍ ନମ୍ବର 22, ଶଗଡ଼ିଆ ଗୀତ ଗାଏ କାହିଁକି? ଦିନରାତି ଶଗଡ଼ ଉପରେ ବସି ଅନେକ ପଥ ଅତିକ୍ରମ କଲା ପରେ ସେ କ୍ଳାନ୍ତ ହୋଇପଡ଼ିଥାଏ। ନିଜ ପରିବାର ମଧ୍ୟରେ ଅଧିକ ସମୟ ଦେବାକୁ ସେ ଅସମର୍ଥ ହୁଏ। ଶରୀର କଷ୍ଟରୁ ସାମୟିକ ଭାବେ ମୁକ୍ତି ପାଇବା ପାଇଁ ସେ ଗୀତ ଗାନ କରିଥାଏ, ଯାହାକୁ ଶଗଡ଼ିଆ ଗୀତ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 23, ପଖାଳ ତୋରାଣୀକୁ କିଏ ଆଶ୍ରା କରିଥାଏ? ଆନ୍ସର ହେବ, ରାତି ପାହିବା ପୂର୍ବରୁ କ୍ଷେତକୁ ଯାଇ ହଳିଆ ବିଲରେ ଚାଷ କରିଥାଏ। ଦିନ ତମାମ ପରିଶ୍ରମ କରି ଦିନ ଦୁଇ ପ୍ରହରରୁ ତାର ଘରଣୀ ପଖାଳ କଂସା, ପାଣି ନୋଟା ନେଇ ବିଲ ମଧ୍ୟକୁ ଯାଇଥାଏ। ଚାଷୀ ଭାଇ ଭୋକରେ ଆଉ ଶୋଷରେ ଆଉଟୁ ପାଉଟୁ ହେଉଥାଏ। ସେ ସମୟରେ ପଖାଳ ଗଣ୍ଡାକ ଖାଇ ତୋରାଣୀ ମୁନ୍ଦିକ ପିଇ ଅମୃତ ପାନ କଲା ପରି ତାକୁ ଲାଗିଥାଏ। ପ୍ରକାରାନ୍ତରେ କୁହାଯାଇପାରେ, ଚାଷୀ ଭାଇ ତୋରାଣୀ ଉପରେ ଆଶ୍ରା କରିଥାଏ। କ୍ୱେଶ୍ଚନ୍ ନମ୍ବର 24, କୃଷକ ଗୀତର ଉଦାହରଣ ପ୍ରଦାନ କର। ଏଁ ଡ ଡ ଡ ବାଇଦ ମୁରୁଦଙ୍ଗ ପିତ୍ତଳ କାହାଣୀ, ହରି ବୃନ୍ଦାବନେ ଏହା ରାହାସ ନାଟୁଆ ବନମାଳୀରେ। କ୍ୱେଶ୍ଚନ୍ ନମ୍ବର 25, କେଉଁ ଗୀତ ଉତ୍କଳୀୟ ଗ୍ରାମ୍ୟ ବନ୍ଦନା ଗୀତ ରୂପେ ପରିଚିତ? ଆନ୍ସର ହେବ, ଓଡ଼ିଆ ଲୋକଗୀତରେ ବନ୍ଦନା ଗୀତର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଏଥିରେ ଧାର୍ମିକ ବାତାବରଣ ସହ ହୃଦୟରେ ଭକ୍ତି ଭାବନା ସୃଷ୍ଟି କରିବା ଏହାର ସର୍ବଶ୍ରେଷ୍ଠ ଧର୍ମ ଅଟେ। ଏହି କ୍ରମରେ ଦୁର୍ଗା ସ୍ତୁତି, ମୃଗୁଣୀ ସ୍ତୁତି ତଥା ବିଭିନ୍ନ ଦେବାଦେବୀଙ୍କ ସ୍ତୁତି ଓ ପାହାନ୍ତି ଭଜନ ଗୁଡ଼ିକ ଅତ୍ୟନ୍ତ ମନୋଜ୍ଞ ଗ୍ରାମ୍ୟ ବନ୍ଦନା ଗୀତ ରୂପେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ଅଟେ। ସୋ ଷ୍ଟୁଡେଣ୍ଟସ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଆଉ ଲାଇକ୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ଜଣାଇବେ। ସୋ ଷ୍ଟୁଡେଣ୍ଟସ୍, ଆଜି ତ ଡିସ୍କସନ୍ ହେଇଗଲା 1 and 2 mark short question। Next ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଓଡ଼ିଆ ଲୋକଗୀତର ସଂଜ୍ଞା ସ୍ୱରୂପକୁ ପ୍ରତିପାଦନ କର। So thank you.